ভাবরে ভাবরে ভাগবত ওম নমো ভগবতে বাসুদেবায় ओम नमो भगवते गुरुदेवाय ओम नमो भगवते शिशु अनंताय कृष्णाय वासुदेवाय देवकी नंदनाय च नंद गोपकुमाराय गोविंदाय नमो नमः विपद संतु न शश्वत तत्र तत्र जगत गुरु भवतो दर्शनं यतस्यात् अपूर्ण भवदर्शनं हरे कृष्ण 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 हरे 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 राम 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 हरे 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 कृष्ण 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 हरे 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 कृष्ण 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 हरे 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 राम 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 हरे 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 कृष्ण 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 हरे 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 राम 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 हरे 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 कृष्ण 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 हरे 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 राम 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 हरे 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 कृष्ण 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 हरे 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 राम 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 हरे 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 कृष्ण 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 हरे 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 राम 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 हरे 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 कृष्ण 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 हरे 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 राम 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 हरे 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 कृष्ण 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 हरे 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 राम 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 हरे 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 कृष्ण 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 हरे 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 राम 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 हरे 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 कृष्ण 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 हरे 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 राम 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 हरे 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 कृष्ण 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 हरे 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 राम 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 हरे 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 कृष्ण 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 हरे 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 राम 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 हरे हरे श्री कृष्णंकर चरणारविंदरे विश्व प्रेमी बलियांकु मोर गुरुदेवंकु मोर प्रणाम निवेदन करिबा सहित अगणित श्रोता बंधु मानंकु समस्त गुरुवर्ग मानंकु मो भारत वर्ष रे जेउ जेउ गुरु माने धरापृष्ठ को आसिछंती एवं समाज रे कल्याण पई आम जीवन रे विकास पई आम जीवन को परिवर्तन करिबा पई समस्त सद्गुरुदेव मानंकु ए सेवक प्रणाम निवेदन करूची एवं मोर प्रिय श्रोता मानंकु ए सेवक पुत्र भावरे प्रणाम निवेदन आमे भावरे भागवत श्रवण करुछे गोटे भाव को सृष्टि करिबा पई आम जीवन रे आमे सत प्रचेष्टा जारी रखिचे जदि भाव नाही ना जीवन रे किछि संभव नुह आमे पूर्व अध्याय मध्ये सुनुथिले भाव को आधार करी ही से कहुछंती तुम्हें भाव सृष्टि करिच कि देवर्षि नारद कहिछंती हे प्रचेता तुम्हें जड़े राजा हेइथिले मध्य तुम्हें निजे चिंता कर तुम्हें भाव सृष्टि करिच कि यदि भाव नाही तांको प्रति यदि आंतरिकता नाही यदि लोक देखाणिया करुच तेबे भाव ना जे लोक देखाणिया फल मिलिबो किंतु से अंतरर फल मिलिबो नि आजि राजा पुरंजन
ବିବାହ କରିବା ପରେ ଆଜି ସେ ନାରୀର ଆସକ୍ତି ହେଇଛନ୍ତି, ପୁଣି ତାଙ୍କର ମୃତ୍ୟୁ ଘଟିଛି, ପୁଣି ମୃତ୍ୟୁ ଘଟିବା ପରେ ପୁଣି ନାରୀ ଜନ୍ମ ହେଇଛନ୍ତି, ନାରୀ ଜନ୍ମ ହେଇଛନ୍ତି, ବିଦର୍ଭ ନଗରୀରେ ସେ ଜନ୍ମ ହେଇଛନ୍ତି, ତାଙ୍କ ନାମ ହେଉଛି ବୈଦର୍ଭୀ ହେଇଛି। ଏବଂ ସିଏ ଯେଉଁ ଦ୍ରାବିଡ଼ ଦେଶରେ ଯେଉଁ ରାଜାଙ୍କୁ ବିବାହ କରିଛନ୍ତି, ଭକ୍ତି ଦେଶର ଯେଉଁ ରାଜା ଦ୍ରାବିଡ଼ ଦେଶର ରାଜାଙ୍କୁ ବିବାହ କରିଛନ୍ତି, ତାଙ୍କ ନାଁ ହେଉଛି ମଳୟଧ୍ୱଜ। ଇଏ ଦୁଇ ଜଣଙ୍କର ବିବାହ ହେବା ପରେ ତାଙ୍କର ଗୋଟିଏ କନ୍ୟା ହେଲା, ସେ କନ୍ୟାର ନାମ ହେଉଛି ଶ୍ୟାମଲୋଚନା। ଶ୍ୟାମଲୋଚନା କନ୍ୟା, ତାଙ୍କ ସହିତ ଆଉ ସାତ ପୁତ୍ର ହେଲେ, କିଏ ଆଠ, ଆଉ ଜଣେ ହେଲା ଭକ୍ତି। ସେ ଭକ୍ତିକୁ ସେ ଆମ ଜୀବନରେ ଆମେ ଭଗବାନଙ୍କ ପୁତ୍ର ବୋଲି ଭାବୁଛୁ। ଦେଖିବେ ଯାହାଙ୍କ ଘରେ ଗୋପାଳ, ଛୋଟ ଗୋପାଳ ମୂର୍ତ୍ତି ଅଛନ୍ତି, ସେମାନେ ତାଙ୍କୁ ପୁତ୍ର ଭାବରେ ସେବା କରନ୍ତି, ତାଙ୍କର ବି ପରିବାର ଭିତରେ ସେତିକି ଅଧିକାର ଅଛି। ତେଣୁ ଇଏ ସାତ ପୁତ୍ର ସହିତ ଇଏ କନ୍ୟା ହେଉଛନ୍ତି, ଯିଏ ଶ୍ୟାମଲୋଚନା ଏକେ ଆଠ, ଏବଂ ସିଏ ବୈଦର୍ଭ ଯେଉଁ ନଗରୀରୁ ଆସିଛନ୍ତି ଦ୍ରାବିଡ଼ ଦେଶକୁ, ସେଠି ଭକ୍ତିର ଯେଉଁ ପରାକାଷ୍ଠା, ସେଠି ତାଙ୍କ ଭିତରେ ଭକ୍ତି ସୃଷ୍ଟି ହେଇଛି, ନବଦା ଭକ୍ତି ତାଙ୍କ ଭିତରେ ସୃଷ୍ଟି ହେଇଛି। ଶ୍ରବଣଂ କୀର୍ତ୍ତନଂ ବିଷ୍ଣୁ, ଶ୍ରବଣ କରୁଛନ୍ତି, ଭଲ କଥା, ଶ୍ରବଣ କରୁଛନ୍ତି। କାହିଁକି ନା ଆପଣଙ୍କୁ କହିଥିଲି ଯେ ପୂର୍ବଜନ୍ମରେ ସିଏ ପୁରଞ୍ଜନ ଯେତେବେଳେ ହେଇଥିଲେ ଅଳ୍ପ ବୟସରେ ଭଲ କାମ କରି, ପୂର୍ବଜନ୍ମରେ ଯେଉଁ ଭଲ କାମ କରିଛନ୍ତି ସେ ତାହା ହିଁ ତାଙ୍କୁ ପରଜନ୍ମରେ ସାଥି ଦେଉଛି। ଆପଣ ଆପଣଙ୍କ ଜୀବନରେ କିଛି ଭଲ କାମ କରିବେ, ଦେଖିବେ ନିଶ୍ଚିତ ଭାବରେ ସିଏ ଆପଣଙ୍କୁ ସହଯୋଗ କରିବେ ସେ ଭଲ କାମ। ଭଲ କାମକୁ ଆମେ ଗୁରୁତ୍ୱ ଦେବା ଉଚିତ, ଆଉ ଏଇ ଭଲ କାମ ହିଁ ଆମକୁ ଭଲ ପଥ ଦେଖେଇବ। ସେ କହୁଛନ୍ତି ଯେ ଶ୍ରବଣ କୀର୍ତ୍ତନ ପାଦ ସେବନ ଅର୍ଚ୍ଚନ ଦାସ୍ୟ ଏଭଳି ତାଙ୍କ ଭିତରେ ଧୀରେ ଧୀରେ ଏସବୁ ବୃଦ୍ଧି ପାଇଲା। ଏସବୁ ପୁତ୍ରମାନ, ଏଇ ଯେଉଁ ଆମେ ପୁତ୍ର ହେଉଛି ଏଇ ପୁତ୍ର ନୁହଁ, ଏସବୁ ପୁତ୍ରମାନ ଏସବୁ ତାଙ୍କ ଭିତରେ ସୃଷ୍ଟି ହେଲେ। ମାଆର ଗର୍ଭରେ କ'ଣ, ଆମ ଗର୍ଭରେ କ'ଣ, ଇଏ ସବୁ ଗର୍ଭରେ ଗୋଟିଏ ଏଇ ଯେଉଁ ମାନେ ନବଦା ଭକ୍ତି ଆମ ଭିତରେ ସୃଷ୍ଟି ହୁଏ। ଏବଂ କ'ଣ କହୁଛନ୍ତି, ଭଗବାନଙ୍କର ନାମ, ରୂପ, ଗୁଣ, ପ୍ରଭାବ, ଲୀଳା ଏବଂ ଏସବୁକୁ ଶ୍ରବଣ କରିକି କୀର୍ତ୍ତନ କରିକି ତାଙ୍କ ଜୀବନକୁ ସେ ପବିତ୍ର କରିଦେଲେ। ଜୀବନରେ ଛୋଟ ଛୋଟ କାର୍ଯ୍ୟ ଆମକୁ ମହାନ ପଥରେ ଅଗ୍ରସର କରାଏ। ଭଗବାନ କହୁଛନ୍ତି ରେ ଜୀବ, ତୋତେ ମୁଁ ଛାଡ଼ିଥିଲି କାହିଁକି, ମୁଁ ଛାଡ଼ିଥିଲି ତୁ ସମାଜ ପାଇଁ କିଛି କଲ୍ୟାଣ କରିବୁ, ତୁ ପରିବାର ସୃଷ୍ଟି କରିବୁ, ସେ ପରିବାର ଭିତରେ ଭଗବାନଙ୍କର ଗୁଣଗାନ କରିବୁ, ସମାଜ ପାଇଁ କିଛି ବଡ଼ କାମ କରିବୁ। ଏଥିପାଇଁ ଆପଣଙ୍କୁ କହୁଛି ଯେ ଆପଣମାନେ ଭଲ ଭାବରେ ଜାଣନ୍ତି ଭାଗବତରେ ଯେଉଁ ପଦଟି ପଢ଼ୁଥିଲେ ଆମେ, ଯାବତ କୃଷ୍ଣ ନ ଭଜଈ ତାବତ ଜୀବ ଗତି କାହିଁ, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ଦେବେ ଭକତି ଯୋଗେ ନର ଭଜଈ ଗୋବିନ୍ଦ ପୟର, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଜୀବର ଗତିକୁ ଆଗକୁ ବଢ଼େଇବା ପାଇଁ କ'ଣ କରିବା ପାଇଁ ପଡ଼ିବ, ନା କୃଷ୍ଣଙ୍କର ନାମ, କୃଷ୍ଣଙ୍କର ଭଜନ କରିବ। ଯାବତ କୃଷ୍ଣ ନ ଭଜଇ ତାବତ ଜୀବ ଗତି କାହିଁ, ତାପରେ କ'ଣ କହିଲେ, ଅଜ୍ଞାତ ସଖା ଯାକୁ କହି ଈଶ୍ୱର ନାମ ଅଟେ ସେହି, ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ, ସେ ନାମ ରୂପରୁ ବାହାର ଏଣୁ ଅଜ୍ଞାତ ନାମ ତାର, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଭାଗବତ କହିଲେ ଏଠି ଅଜ୍ଞାତ ସଖା ଯାକୁ କହି, ଆମେ ଯେଉଁ ପୁରଞ୍ଜନଙ୍କର ପୂର୍ବଜନ୍ମର ଯେଉଁ ଅଜ୍ଞାତ ସଖା ଥିଲା, ସବୁବେଳେ ସୁଖ ଦେବା ପାଇଁ ଚାହୁଁଥିଲା, ସେ ସଖା ଏ ଜନ୍ମରେ କିଏ ହେଇଛି ନା ଆପଣ ଜାଣିଛନ୍ତି,
ସେ ସଖା କାହିଁକି ଅଜ୍ଞାତରେ ରହୁଥିଲା? ଆମେ ତାକୁ ଜ୍ଞାତ ନୁହଁ, ଆମେ ଯଦି ଆମେ ତାକୁ ନ ଜାଣିବା ତେବେ ଆମେ ଖାଲି ସୁଖ ସୁଖରେ ପଳେଇବା, କିନ୍ତୁ ଆମେ ଜ୍ଞାତ ହେଇଗଲେ ଆମେ ସେ ସୁଖ ଭିତରେ ଅନୁଭବ କରିବା। କିଏ ସେ ଜ୍ଞାତ ବନ୍ଧୁ? କିଏ ନା ଏଠାରେ ସେ କହୁଛନ୍ତି ସେ ଜ୍ଞାତ ବନ୍ଧୁ ହେଉଛନ୍ତି ପରଜନ୍ମରେ ସେ ହିଁ ଜ୍ଞାତ ବନ୍ଧୁ ଥିଲେ। କିଏ ନା ସେ ହେଉଛନ୍ତି ଗୁରୁ। ତାଙ୍କ ଜୀବନରେ ଆଜି ଗୁରୁ ଆସିଯାଇଛି। କିଏ? ବୈଦର୍ଭଙ୍କ ଜୀବନରେ। ବୈଦର୍ଭଙ୍କ ପୂର୍ବ ଜନ୍ମ କିଏ? ନା ପୁରଞ୍ଜନ। କିଏ ଭଗବାନଙ୍କୁ ମାଗୁଛନ୍ତି, ପ୍ରଭୁ ମୋତେ ଧନ ଦିଅ। ପ୍ରଭୁ ଧନ ଦେଇକି ଦେଉଛନ୍ତି, ମୋର ଦରକାର ଯାହା ଯାହା ଦରକାର ଦେଲେ ପ୍ରଭୁ ତାହା ଦେଇଦେଲେ। କିନ୍ତୁ ଆମେ ଯେତେବେଳେ ମାଗିବା ତାହା କ'ଣ? ଆମ ଜୀବନକୁ ଉର୍ଦ୍ଧ୍ୱବିମୁଖୀ କରିବା ପାଇଁ, ଆମ ଜୀବନକୁ ମୁକ୍ତି ଦେବା ପାଇଁ, ଆମ ଜୀବନରେ ସତ ମାର୍ଗ ସତ ଚିନ୍ତନ କରିବା ପାଇଁ, ଜୀବନ ମୁକ୍ତି କାରଣ ପାଇଁ ଆମେ ଯେତେବେଳେ ଗୁରୁଙ୍କର ପଦାର ବିନ୍ଦରେ ଆମେ ଶରଣାଗତି ବା ସେତେବେଳେ ତାହା ହିଁ ଆମେ ଅନୁଭବ କରିବା। ଜୀବ ଯେଉଁ କର୍ମ କରେ, ଯେଉଁ ଦାନ କରେ, ଯେଉଁ ତ୍ୟାଗ କରେ, ତାହା କେବେ ହେଲେ ଅମୂଳକ ହୁଏ ନାହିଁ, ତାହା କେବେ ହେଲେ ନଷ୍ଟ ହୁଏ ନାହିଁ। ଛୋଟିଆ କଥାଟିଏ କହୁଛି, ଆପଣମାନେ ଟିକିଏ ଖାଲି ଶୁଣିବେ। ଜଣେ ରାଜା ଥିଲେ, ଜଣେ ସରଳ ରାଜା ଥିଲେ, ପରୋପକାରୀ ରାଜା ଥିଲେ, କିନ୍ତୁ ତାଙ୍କ ଜୀବନର ଗୋଟିଏ ଭୁଲ ହେଇଥିଲା। ଜୀବନର ପ୍ରତିଟି ଜୀବନର କିଛି ନା କିଛି ଭୁଲ ହୁଏ, କିନ୍ତୁ ଆପଣମାନେ ଭଲ ଭାବରେ ମନେ ରଖିଥାନ୍ତୁ, ଆପଣ କର୍ମ କରୁଥିଲା ବେଳେ କେତେବେଳେ ଭୁଲ ହେଇଯିବ, କେତେବେଳେ ଠିକ୍ ହେଇଯିବ। ମୋର ପ୍ରିୟ ଯୁବପିଢ଼ିମାନଙ୍କୁ ଏ କଥା କହୁଛି, ଗୁରୁଜନମାନଙ୍କୁ ପ୍ରଣାମ ନିବେଦନ କରୁଛି ଯୁବପିଢ଼ିମାନଙ୍କୁ। କିନ୍ତୁ ନିଜର ଉଦ୍ଦେଶ୍ୟ, ମହତ ଉଦ୍ଦେଶ୍ୟ ଜୀବନରେ ଆପଣ ରଖିବେ। ଜୀବନରେ ଯଦି ଆପଣ ମହତ ଉଦ୍ଦେଶ୍ୟ ରଖିଛନ୍ତି ନା, ଯଦି କର୍ମ କେତେବେଳେ ଭୁଲ ହେଇଯାଇଛି, ଯେହେତୁ ଉଦ୍ଦେଶ୍ୟ ଭଲ ଅଛି ନା, ଆପଣ ସେ ଭୁଲ କର୍ମକୁ ସଜାଡ଼ି ପୁଣି ଯାଇକି ଠିକ୍ରେ ପହଞ୍ଚିଯିବେ ଏବଂ ନିଜର ଲକ୍ଷ୍ୟସ୍ଥଳରେ ପହଞ୍ଚିବେ। ଏଇ ଦୟାଳୁ ପରୋପକାରୀ ରାଜା ଜୀବନରେ ଗୋଟେ ଭୁଲ କରିଦେଇଥିଲେ, ତ ଯିଏ ଭୁଲ କରୁ କିମ୍ବା ଠିକ୍ କରୁ ସମସ୍ତଙ୍କ ପାଇଁ ତ ମାନେ ମୃତ୍ୟୁ ଆସିକି ପହଞ୍ଚିବ। ସେ ରାଜାଙ୍କ ଜୀବନରେ ଆସିକି ମୃତ୍ୟୁ ପହଞ୍ଚିଗଲା। ରାଜା ମୃତ୍ୟୁବରଣ କରୁଛନ୍ତି ଏବଂ ତାଙ୍କ ପାଖରେ ଯମଦୂତମାନେ ଆସିକି ପହଞ୍ଚିଗଲେ। ଯମ କହିଲେ, ଦେଖ ଏ ରାଜା ବହୁତ ପରୋପକାରୀ ଥିଲେ, ବଡ଼ ପରମ ଦୟାଳୁ ଥିଲେ, ଧର୍ମ କାର୍ଯ୍ୟ କରିଛନ୍ତି, ତେଣୁ ଏତେ ଧର୍ମ କାର୍ଯ୍ୟ ଯେହେତୁ କରିଛନ୍ତି, ତୁମେ ତାଙ୍କୁ ଟିକିଏ ନେଇଯାଅ, ଟିକିଏ ନର୍କର ଟିକିଏ କିଛି ସମୟ ଭିତରକୁ ନୁହଁ, ବାଉଣ୍ଡରୀ ବାହାରେ ଖାଲି ଟିକିଏ ଛିଡ଼ା କରିଦେ ନିଜ କାମ, ଯେହେତୁ କିଛି ପାପ କରିଛନ୍ତି, ତେଣୁ କରି ଖାଲି ନର୍କର ଟିକିଏ ଖାଲି ବାଉଣ୍ଡରୀ ବାହାରେ ଖାଲି ଟିକିଏ ଦେଖେଇ ଦେଇକି ତାଙ୍କୁ ଖାଲି ନେଇଯିବ କିଛି ସମୟ ପାଇଁ। ରାଜାଙ୍କୁ ଯମଦୂତମାନେ ନର୍କପୁରୀକୁ ନେଇଗଲେ, ଟିକିଏ ଖାଲି ବାଉଣ୍ଡରୀ ପାଖରେ ଛିଡ଼ା କରିଛନ୍ତି। ତାଙ୍କ ପ୍ରଜାମାନେ ହାହାକାର ଚିକାର କରି କହୁଛନ୍ତି, ମହାରାଜ ଆପଣ ଆସିଛନ୍ତି, ଆପଣଙ୍କ ସଂସ୍ପର୍ଶରେ, ଆପଣଙ୍କର ମଳୟ ପବନରେ ଆମକୁ ହାଲୁକା ଲାଗୁଛି, ଆମକୁ ପବିତ୍ର ଲାଗୁଛି, ଆମକୁ ଆନନ୍ଦ ଲାଗୁଛି, ଆପଣ ଆଉ ଟିକିଏ ଛିଡ଼ା ହୁଅନ୍ତୁ। ସେଇ ଦୟାଳୁ ରାଜା ସେ ଛିଡ଼ା ହେଲା ପରେ ଯେତେବେଳେ ଯମଦୂତମାନେ ଡାକିଲେ, କହିଲେ ଚାଲନ୍ତୁ ଆପଣ ଚାଲନ୍ତୁ, କହିଲେ ନା ନା ମୁଁ ଯିବି ନାହିଁ। କହିଲେ କାହିଁ ତମେ ଯିବ ନାହିଁ? ମୁଁ ଛିଡ଼ା ହେବା ଦ୍ୱାରା ଏମାନେ ନର୍କପୁରରେ ଯେଉଁମାନେ ଅଛନ୍ତି ସେମାନେ ଆନନ୍ଦ ପାଉଛନ୍ତି। ମୁଁ ମୋ ଜୀବନରେ ଯେତେ କଷ୍ଟ ଆସୁ ପଛେ ମୁଁ ସେ କଷ୍ଟକୁ ସହ୍ୟ କରିକି ମୁଁ ଏଠି ଛିଡ଼ା ହେବି। ଧର୍ମ ବଡ଼ ଆଶ୍ଚର୍ଯ୍ୟ ହେଇଗଲେ। ଧର୍ମ କହିଲେ ଏଇ କଥା, ନର୍କପୁରୀରେ ରାଜା ରହିବେ ଜଣେ ଧର୍ମପରାୟଣ ରାଜା, ଆମେ କିଛି ସମୟ ପାଇଁ ତାଙ୍କୁ ଏଇ କେବଳ ନର୍କପୁରୀ ଦେଇକି ଯିବା ପାଇଁ କୁହାଯାଇଥିଲା। ଧର୍ମ ଇନ୍ଦ୍ରଙ୍କୁ ସାଙ୍ଗରେ ଧରିକି ଆସିଲେ, ରାଜାଙ୍କ ପାଖରେ ପହଞ୍ଚିଗଲେ, କହିଲେ ରାଜା ମହାରାଜ ଆପଣ ଆପଣଙ୍କ ଜୀବନରେ କିଛି ଭୁଲ କରିନାହାନ୍ତି, ଛୋଟ ଭୁଲ ପାଇଁ ଆପଣ କେବଳ ଏହି ବାଟ ଦେଇକି ଯିବେ, କିନ୍ତୁ ଆପଣ କହୁଛନ୍ତି ଛିଡ଼ା ହେବେ ବୋଲି। ପୁଣି ରାଜା ସେଇ କଥା କହିଲେ, ମୁଁ ଛିଡ଼ା ହେବା ଦ୍ୱାରା ମୋ ସଂସ୍ପର୍ଶରେ ମୋ ପ୍ରଜାମାନେ ଆନନ୍ଦ ପାଉଛନ୍ତି, ଯଦି ମୁଁ ଯନ୍ତ୍ରଣା ପାଇବି ମୁଁ ନର୍କରେ ପଡ଼ିବା ଦ୍ୱାରା, ମୋ ଯନ୍ତ୍ରଣା ଦ୍ୱାରା ଯଦି ମୋର ପ୍ରଜାମାନେ ଯଦି ଆନନ୍ଦ ପାଉଛନ୍ତି, ତାହେଲେ ମୁଁ ଏଠି ଛିଡ଼ା ହେବି।
କହିଲେ ତୁମେ ଜାଣିଛ ତୁମେ ଏଠି ଛିଡ଼ା ହେବା ଦ୍ୱାରା ତୁମେ ଯେଉଁ ପାପ ବର୍ତ୍ତମାନ ତାଙ୍କଠାରୁ ଯଦି ନେଇଯିବ ତାହେଲେ ସେମାନେ ସ୍ୱର୍ଗପୁରକୁ ଚାଲିଯିବେ। ରାଜା ହାତ ଯୋଡ଼ିଦେଲେ କହିଲେ ସେସବୁ ପାପକୁ ମୁଁ ନେଇକି ନର୍କରେ ପଡ଼ୁଛି, ମୋର ପୁଣ୍ୟ ସବୁ ଦାନ କରିଦେଉଛି। ରାଜା ତାଙ୍କର ସମସ୍ତ ପୁଣ୍ୟକୁ ହାତ ଯୋଡ଼ିକି ସବୁ ଦାନ କରିଦେଲେ। ଇଏ ପ୍ରଜାମାନେ ଯିଏ ଥିଲେ ସବୁ ସ୍ୱର୍ଗପୁରକୁ ଚାଲିଗଲେ। ଧର୍ମଦେବତା ଇନ୍ଦ୍ର ଦେବତା କହୁଛନ୍ତି, ମହାରାଜ ଏଥର ଆପଣଙ୍କ ପାଳି ଆପଣ ଚାଲନ୍ତୁ। ରାଜା କହୁଛନ୍ତି, ତମେ ପରା କହିଲ ଯେ ତୁମର ପୁଣ୍ୟକୁ ଦାନ କରିଦେଲେ ଏମାନେ ନର୍କରୁ ଉଦ୍ଧାର ପାଇଯିବେ ଏବଂ ତମେ ନର୍କର ପଡ଼ିବ। ମୁଁ ତମର ସବୁ ପୁଣ୍ୟକୁ ଦାନ କରିଦେଇଛି, ଯେଉଁମାନେ ଗଲେ ଆନନ୍ଦ ଲାଗିବ, ଯେଉଁମାନେ ମୁକ୍ତି ପାଇଲେ ଆନନ୍ଦ ଲାଗିବ, ସେମାନେ ତ ମୁକ୍ତି ପାଇଲେ, ମୋର କ'ଣ ଦରକାର। ଧର୍ମଦେବ ହାତ ଯୋଡ଼ି କହୁଛନ୍ତି, ଦାନ କଲେ କ'ଣ କମିଯାଏ, ଦାନ କଲେ ପୁରା ବଢ଼େ। ଯେହେତୁ ତୁମେ ଅନ୍ୟକୁ ସରଳ ହୃଦୟରେ ନିଷ୍ପାପ ହୃଦୟରେ ତୁମେ ଅନ୍ୟକୁ ଦାନ କରିଛ, ନିଃସ୍ୱାର୍ଥରେ ଅନ୍ୟକୁ ଦାନ କରିଛ, ଯନ୍ତ୍ରଣା ସହିତ ଅନ୍ୟକୁ ଦାନ କରିଛ, ଦାନର ପୁଣ୍ୟ ଫଳରେ ତୁମର ପୁଣ୍ୟ ଚତୁର୍ଗୁଣିତ ବଢ଼ିଯାଇଛି। ରାଜା ଖୁସି ହେଲେ ଏବଂ ଧର୍ମଦେବତାଙ୍କ ସହିତ ଇନ୍ଦ୍ରଙ୍କ ସହିତ ସ୍ୱର୍ଗପୁରକୁ ଚାଲିଲେ। ପ୍ରିୟ ସଜ୍ଜନଟି, ଆମର କହିବାର ଉଦ୍ଦେଶ୍ୟ ରହୁଛି ଯେ ଜୀବନରେ ଆପଣମାନେ ଯେଉଁ ପରିଶ୍ରମ କରି ଯେଉଁ ଧନ ଅର୍ଜନ କରୁଛନ୍ତି, ଯେଉଁ ପରିଶ୍ରମ କରିକି ଅନ୍ୟକୁ ସେବା ଦେଉଛନ୍ତି, ଇଏ ଯେଉଁ ଦାନ କରୁଛନ୍ତି, ସେବା ଦାନ କରୁଛନ୍ତି, ଧନ ଦାନ କରୁଛନ୍ତି, ପର ଉପକାର ଦାନ କରୁଛନ୍ତି, ତାହା କେତେବେଳେ ତୁମଠାରୁ କମିଯିବ ନାହିଁ, ବଢ଼ି ଚାଲିବ। ଯେତେ ତୁମେ ଦାନ କରିଚାଲିଛ ସେତେ ବଢ଼ି ଚାଲିବ, ଆଉ ତାହା ହିଁ ବଢ଼ିଛି, ଯଦ୍ୱାରା କି ଆଜି ସେ ବୈକୁଣ୍ଠପୁରକୁ ଯାଇଛନ୍ତି। ଏଠି ପୁରଞ୍ଜନ ମଧ୍ୟ ପୂର୍ବ ଜନ୍ମରେ ଅଳ୍ପ ବୟସରେ ଯେଉଁଟିକ ପୁଣ୍ୟ କରିଥିଲେ, ସେଇ ପୁଣ୍ୟର ପ୍ରଭାବରେ ଆଜି ସିଏ ଭକ୍ତି ମାର୍ଗକୁ ଯାଉଛନ୍ତି, ତାଙ୍କ ସହିତ ଗୁରୁ ଆସିକି ପହଞ୍ଚି ଯାଉଛନ୍ତି। ଜୀବନରେ ଯେତେ ପାଇଲେ ବିରିଦି, ଗୁରୁ ବିନା କେହି ନୁହନ୍ତି ମୋ ସାଥୀ। ଜୀବନରେ ଯେତେ ପାଇଲେ ବିନିଧି, ଗୁରୁ ବିନା କେହି ନୁହନ୍ତି ମୋ ସାଥୀ। ଏ ଜନମ ପାଇ ସେ ଯେ ଶେଷ ସାଥୀ, ଏ ଜନମ ପାଇ ସେ ଯେ ଶେଷ ସାଥୀ, ପରମ ଆଶ୍ରୟ ପରମ ସମ୍ପତି, ପରମ ଆଶ୍ରୟ ପରମ ସମ୍ପତି। ଇଏ ଜୀବନରେ ଯେତେ ଆପଣ ନିଧି ପାଆନ୍ତୁ, ଯେତେ ଧନ ସମ୍ପତ୍ତି ପାଆନ୍ତୁ, ପଛେ ଯଦି ଜୀବନରେ ଆପଣଙ୍କର ଗୁରୁ ଅଛନ୍ତି, ସିଏ ହେଉଛନ୍ତି ଶେଷ ସାଥୀ। ସାଥୀ ତ ଅନେକ ଆସିବେ, ସେଇ ସାଥୀକୁ ଧରିଥିବା ଦରକାର। ସେଇ ସାଥୀ ଧରିଥିଲେ କ'ଣ ହବ, ସେଇ ସାଥୀ ଧରିଥିଲେ ଜୀବନରେ ବୈରାଗ୍ୟ ଆସିବ, ସେଇ ସାଥୀ ଧରିଥିଲେ ଜୀବନରେ ମୁକ୍ତିର ପଥ ଦେଖାଯିବ, ଆଉ ସେଇ ସାଥୀ ଆମକୁ ଜୀବନ ମୁକ୍ତିର କାରଣ ମଧ୍ୟ ଆମକୁ ଦେଖେଇଦେବ। ତେଣୁ ପ୍ରିୟ ସଜ୍ଜନ, ଭାଗବତ କହୁଛନ୍ତି, ତେବେ ବୈରାଗ୍ୟ ଜ୍ଞାନ ଜାତ ପ୍ରକାଶି ନାଶ ଇଦୁରିତ, ଗୋବିନ୍ଦ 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 ଗଡ଼ୁଛି ମକରନ୍ଦ, ସେ ଜ୍ଞାନୀ କୃଷ୍ଣ ପାଦେ ମତି ହରି ଭଜନେ ହୋଇ ରଚି, ଗୋବିନ୍ଦ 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 ମଧୁ ଗଡ଼ୁଛି ମକରନ୍ଦ। ତେବେ ବୈରାଗ୍ୟ ଜ୍ଞାନ ଜାତ, ତେବେ ଯାଇକି କେତେବେଳେ, ଯେତେବେଳେ ହରିଙ୍କ ପ୍ରତି ଗୁରୁଙ୍କ ପ୍ରତି ଯେତେବେଳେ ଆମର ଭକ୍ତି ଆସିବ, ଆମର ପ୍ରେମ ଆସିବ, ସେତେବେଳେ ଆମ ଭିତରେ ବୈରାଗ୍ୟ ଆସିବ, ସେତେବେଳେ ଆମ ଭିତରେ ତ୍ୟାଗ ଆସିବ। ତେଣୁକରି ଆମ ମନକୁ, ଆମ ମନ, ଆମ ଜୀବନ ଆମେ କ'ଣ କରିବା ନା, ଆମେ କିଛି ସମୟ ତ୍ୟାଗ କରିବା, ଅନ୍ୟ ପାଇଁ କିଛି ତ୍ୟାଗ କରିବା, ତ୍ୟାଗ କରନ୍ତୁ।
दान करंतु जहार फल स्वरूप आपण चतुर्गुणित आपण जीवन रे आपण पाई तेबे सी कहते से नाम रूपरु बाहर एणु अज्ञान नाम तार सीए गुरु नाम कौन सी नाम होची अज्ञान सी होची ज्ञान द्रष्टा से अज्ञान पुरुष नाम रूपरु बाहर नाम रूपरु बाहर सीए स्वयं शून्य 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 ब्रह्म ଆପଣ ଭଲ ଭାବରେ ଜାଣିଥିବେ ବିମୁ ବହି ଲେଖିଥିଲେ ପାଦ ପାଣି ନାହିଁ ତାଙ୍କୁ ଧରିବ କିଏ ଏମନ୍ତ ସ୍ୱରୂପ ସିଏ ଦେଖା ନଯାଏ ମହିମା ଅଲେଖ ଢେଙ୍କାନାଳ ଜିଲ୍ଲାରେ ଜୋରନ୍ଦାରେ ସେଠି ଏ ସେବକ ଯାଇଛି ଦେଖିଛି ମୁଁ ଭାରତବର୍ଷର ମୁଁ ଓଡ଼ିଶା ରାଜ୍ୟର ଢେଙ୍କାନାଳ ଜିଲ୍ଲାରେ ଯେଉଁ ଅନନ୍ୟ ଏକ ଧର୍ମ ସୃଷ୍ଟି ହେଇଛି ଏ ଓଡ଼ିଶାର ନିଜସ୍ୱ ଗୋଟିଏ ଧର୍ମ ପାଦ ପାଣି ନାହିଁ ତାଙ୍କୁ ଧରିବ କିଏ ବନ୍ଦନା ପାଦ ପଦ୍ମକୁ ଧ୍ୟାଇ ଗୁରୁ ପୟରକୁ ବନ୍ଦନା ପାଦ ପଦ୍ମକୁ ଧ୍ୟାଇ ଗୁରୁ ପୟରକୁ ଦେଖନ୍ତୁ ଦୁଇଟା ପଦରେ ଆସିଲେ ଗୋଟେ ଶୂନ୍ୟକୁ ଦିଆଯାଉଛି ଗୁରୁତ୍ୱ ଏଠି ମୁଁ ଧ୍ୟାଇ ଗୁରୁ ପୟରକୁ ମାନେ ଗୁରୁଙ୍କ ପୟର ହେଉଛି ଶୂନ୍ୟ ଶୂନ୍ୟ ମହାଶୂନ୍ୟ ତେଣୁ ଗୁରୁଙ୍କ ପୟରକୁ ଯିଏ ଧରିପାରିଛି ସେ ହିଁ ବନ୍ଦନା ପାଦ ପଦ୍ମକୁ ଧ୍ୟାଇ ଗୁରୁ ପୟରକୁ ବନ୍ଦନା ପାଦ ପଦ୍ମକୁ ଗୁରୁଙ୍କର ପାଦ ପଦ୍ମକୁ ତୁମେ ଧ୍ୟାନ କର କାହିଁକି ନା ରୂପରେଖ ନାହିଁ ତାର ତାର ରୂପରେଖ ନାହିଁ ତମେ ତାଙ୍କୁ ଧରିପାରିବ ନାହିଁ ଏମିତି ବୁଲୁଥିବ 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 ଯେତେ କେତେ କେତେ ରୂପ କେତେ କେତେ ରୂପରେ ତୁମେ ହଜିଯିବ ଯଦି ତୁମେ ଗୁରୁଙ୍କ ପାଦ ପଦ୍ମରେ ମନ ଦେଇଦେଇଛ ନା ତେବେ ଆପଣ ଭଲ ଭାବରେ ଜାଣନ୍ତୁ ସେଇ ନିରାକାର ସ୍ୱୟଂ ପରମ୍ବ୍ରହ୍ମଙ୍କୁ ଆପଣ ଆପଣଙ୍କ ଜୀବନରେ ଧରିଦେଇଛନ୍ତି ତେଣୁ ଆମ ଜୀବନକୁ ତା ସେଇଭଳି ଜଣେ ଉତ୍ତମ ଗୁରୁଙ୍କୁ ଆମେ ବାଛି ଆମ ଜୀବନକୁ ଆଗାମୀ ଭବିଷ୍ୟତ ଆମର ପୁଅ ହୁଅନ୍ତୁ କିମ୍ବା ଝିଅ ହୁଅନ୍ତୁ ତାଙ୍କୁ ମଧ୍ୟ ଉତ୍ତମ ଗୁରୁଙ୍କ ପଦାଶ୍ରିତ ଆପଣ କରାନ୍ତୁ ଇଏ ଗୋପାଳର କଥାକୁ ଗୋପାଳର ନିବେଦନକୁ ଆପଣ ରକ୍ଷା କରନ୍ତୁ ଭାବପ୍ରବଣତାରେ ନୁହଁ ଭାବରେ ଜୀବନରେ ବିଚାର କରିବେ ଜ୍ଞାନ ଖର୍ଚ୍ଚ କରିବେ ବୁଦ୍ଧି ଖର୍ଚ୍ଚ କରିବେ ଭକ୍ତିର ସହିତ ଉତ୍ତମ ଗୁରୁ ବାଛିବେ କାରଣ ଗୁରୁ ବାଛିବା ପୂର୍ବରୁ ଯେତେ ପରୀକ୍ଷା କରୁଛ କର ଆଉ ଗୁରୁ ବାଛି ସାରିଲା ପରେ ଗୁରୁ ଗ୍ରହଣ କରିସାରିଲା ପରେ ଆଉ ଗୁରୁଙ୍କୁ ପରୀକ୍ଷା କରିବା ଉଚିତ ଇଏ ହେଉଛି ବାସ୍ତବର କଥା ତେଣୁ ପ୍ରିୟ ସଜ୍ଜନ ବାସ୍ତବ ଜୀବନରେ ଆମେ ଭଗବାନଙ୍କୁ ଗୁରୁଙ୍କୁ ଉପଲବ୍ଧି କରିବା ପାଇଁ ହେଲେ ଆମ ଜୀବନରେ ଆମ ପରିବାରରେ ଆମେ ସମସ୍ତେ ଆନନ୍ଦରେ ଟିକେ ପ୍ରାର୍ଥନା କରିବା ଏବଂ ଆନନ୍ଦରେ ଗାଇ ଉଠିବା ଭଜମନ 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 ଭଜୁର